ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେ ନାହିଁ। ମୋର ଓଲୁଅ ଭର୍ତ୍ତା ଭାରି ପସନ୍ଦ। ମୋ ମନ ଜାଣିକି ମୋ ବୋଉ ଓଲୁଅ ଦେଇ ପଠେଇଥିଲା। ଦେଖନ୍ତୁ, ମୁଁ କେମିତି ଟେଷ୍ଟି ଟେଷ୍ଟି ଓଲୁଅ ଭର୍ତ୍ତା ବନଉଛି। ପ୍ରଥମେ ଛେନାପୋଡ଼ କରି ଓଲୁଅଟିକି ପିସ୍ ପିସ୍ କରି କାଟିଦେଲି। ତାପରେ ତା ଚୋପାକୁ ଭଲ ଭାବରେ ଛଡ଼େଇ ଦେଲି। ତାପରେ ତାକୁ ଭଲସେ ଧୋଇଦେଲି। ଧୋଇ ସାରିବା ପରେ ତାକୁ ମୁଁ ପ୍ରେସର କୁକରରେ ଅଳ୍ପ ପାଣି ଦେଇ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇ କୁକରକୁ କଭର କରିଦେଲି। ତାପରେ ତାକୁ ଗ୍ୟାସରେ ମିଡିୟମ ଫ୍ଲେମରେ ରଖି ଦୁଇଟା ସିଟି ଦେବା ପାଇଁ ଛାଡ଼ିଦେଲି। ଏବେ ଦୁଇଟା ସିଟି ଦେଇ ସାରିଲାଣି। ତାକୁ ଏବେ କାଢ଼ିକି ତା ପାଣିକି ସବୁ ବାହାର କରିଦେଲି। ତାପରେ ତାକୁ ଏକ କଂସାକୁ କାଢ଼ିଦେଲି। ସେଥିରେ ଆଉ 1 ଚାମଚ ଲୁଣ ଆଡ୍ କରିଦେଲି। ତାକୁ ଏକ ଗ୍ଲାସ ମାଧ୍ୟମରେ ଭଲସେ ଚକଡ଼ି ଦେଲି। ତାପରେ ତା ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ସେଥିରେ ଅଳ୍ପ ତେନ୍ତୁଳି ଚକଡ଼ିକି ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ପ୍ରେସର କୁକରଟିକୁ ଗ୍ୟାସ୍ ଉପରେ ରଖି ତା ଦେହରେ ଅଳ୍ପ ସୋରିଷ ତେଲ ଆଡ଼୍ କଲି। ତେଲଟିକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେଲି। ଶୁଖିଲା ଲଙ୍କାଟିକୁ ଛିଡ଼େଇକି ପକାଇଦେଲି। ସେଥିରେ ଅଳ୍ପ କିଛି ସୋରିଷ ଆଡ଼୍ କଲି। ସୋରିଷଟି ଫୁଟି ଆସିଲା ପରେ ଅଳ୍ପ କିଛି ଜିରା ଆଡ଼୍ କଲି। ରସୁଣ 4-5 ପାଖୁଡ଼ାକୁ ସେଥିରେ ଛେଚିକି ଦେଇଦେଲି। ରସୁଣଟି ଗୋଲ୍ଡେନ୍ ହେବା ଯାଏଁ ମୁଁ ତାକୁ ଭାଜି ଚାଲିଲି। ଏବେ ରସୁଣଟି ଗୋଲ୍ଡେନ୍ ହେଇସାରିଲାଣି। ତାପରେ ସେଥିରେ ଓଲୁଟିକି ଆଡ଼୍ କରିଦେଲି। ତାପରେ ଓଲୁଟିକୁ କିଛି ସମୟ ଯାଏଁ ଘାଣ୍ଟି ଚାଲିଲି। ଏବେ ମୋର ଓଲୁଅ ଭର୍ତ୍ତାଟି ରେଡି ହେଇଯାଇଛି। ବହୁତ ଟେଷ୍ଟ ମଧ୍ୟ ହେଇଛି।